ମରିବା ଖବର ଆର ଭିତରେ ଗୋଟେ ଝିଅଟାକୁ ଟାଣି ଆଣି ତା ମୁହଁକୁ ପତରରେ ଛେଚି ମାରି ଦେଇଛି। ତମ ମରିବା ଖବରକୁ ତମ ଘର ଲୋକମାନେ ବିଶ୍ୱାସ କରିବେ। ତମ ଘର କାନ୍ଥରେ ତମ ଫଟୋରେ ଫୁଲହାର ପୋଡ଼ି ସାରିଛି। ତମ ଘର ଲୋକଙ୍କ ପାଇଁ ତମେ ମରି ସାରିଛ। କାହିଁକି ମୋତେ ବଞ୍ଚେଇ ରଖିଛ? ପ୍ରେମିକକୁ ଯେତେ ଯନ୍ତ୍ରଣା ଦବ ପ୍ରେମର ନିବିଡ଼ତା ସେତେ ବଢ଼ିବ। ଜଗା, ଦିନେ ତମେ ମୋତେ କହୁଥିଲ ସମୀକ୍ଷା ମୋତେ ବିଶ୍ୱାସ କର, ମୁଁ ତମ ହାତ କେବେ ବି ଛାଡ଼ିବିନି। ସେଇ ବିଶ୍ୱାସକୁ ଭରସା କରି ସବୁ ସୁଖକୁ ପଛ କରି ତମ ହାତ ଧରି ଚାଲି ଆସିଥିଲି। ଆଉ ଏତେ ବାଟ ଚାଲି ଆସିଲି ଯେ ପଛକୁ ଫେରିବାର ସାହସ ନାହିଁ। ଭୁଲିଯିବି ତମେ ଦେଇଥିବା ସବୁ କଷ୍ଟ ଯନ୍ତ୍ରଣାକୁ ମୋ ସ୍ୱପ୍ନ ଭାବି ଭୁଲିଯିବି। ହେଲେ ତମେ ମୋ ବିଶ୍ୱାସକୁ ଭାଙ୍ଗି ଦିଅନି। ଏତେ କଷ୍ଟ ଯନ୍ତ୍ରଣା ପରେ ବି ରାତି ଅଧରେ ଯେତେବେଳେ ତମ କଥା ମନେ ପଡ଼େ, ତମ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ମନେ ପଡ଼ିଯାଏ। କାନ୍ଦି କାନ୍ଦି କେତେବେଳେ ସକାଳେ ହେଇଯାଇ ମୁଁ ଜାଣିପାରିନି। ସକାଳେ ମୋ ଠାକୁରକୁ ଡାକେ, ହେ ଠାକୁରେ ତମେ କେମିତି ପରିବର୍ତ୍ତନ ହେଇଯିବ। ସତରେ ସମୀକ୍ଷା, ତମ ଭଳି ପ୍ରେମିକା ଭାଗ୍ୟରେ ଥିଲେ ଜଗା, ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ବି ତମେ ମୋତେ ଭୁଲି ପାରୁ। ଦେଖ ମୋ ଭୁଲ ପାଇଁ ମୁଁ ଯେମିତି ପ୍ରାୟଶ୍ଚିତ କରୁଛି। ତମର କିଛି ହବନି, ମୁଁ ତମର କିଛି ହବାକୁ ଦେବିନି। ଆଉ ଗୋଟେ କଥା ଜାଣିଛ, ମୁଁ ମା ହବାକୁ ଯାଉଛି। ଆଉ କେଇଟା ଦିନ ପରେ ତ ବାପା ହବ। ଆମ ପ୍ରେମର ପୁଣ୍ୟତା ପାଇବ। ହଁ ଜଗା, ଆଉ କେଇଟା ଦିନ ପରେ ତ ବାପା ହବ। ଭୁଲ କର ଭୁଲ ମୋ ସବୁବେଳେ ଭୁଲ କର ଜଗା। ତମେ ମା ହୁଅ ସେଇଟା ମୁଁ ଚାହେଁନି। କାହିଁକି ଜଗା? କାହିଁକି? ବେଶୀ ପ୍ରଶ୍ନ ମୁଁ ଜମା ପସନ୍ଦ କରେନି। ନାଇଁ, ମୁଁ ମେଡିକାଲ ଯିବିନି। ଛୁଆକୁ ଆବର୍ଷଣ କରିବୁ। ନାଇଁ, ମୋ ଛୁଆକୁ ମୁଁ ଆବର୍ଷଣ କରିବିନି। ମେଡିକାଲ ଚାଲ। ନାଇଁ, ମୁଁ ଯିବିନି। ଯିବୁନି? ମୋ କଥା ଶୁଣ। ନାଇଁ ନାଇଁ, ଏ ମୋ ପ୍ରେମର ଶେଷ ସନ୍ତକ। ମୁଁ ମରିଯିବି ପଛେ ମୋ ପେଟର ଛୁଆଟାକୁ ମୁଁ ନଷ୍ଟ କରିବିନି। ମେଡିକାଲ ଚାଲ। ନାଇଁ, ମୁଁ ଯିବିନି। ମେଡିକାଲ ଚାଲ। ନାଇଁ, ମୁଁ ଯିବିନି। ଯିବୁନି?